ମା ତାରିଣୀଙ୍କ ରାଣ ଖାଇ କହୁଛୁ, ଆଉ କେବେ ବି ଚୋରି କରିବି। ଚୋର ଚୋରି କରିସାରିବା ପରେ ଯଦି ଧରାପଡ଼େ, ତାହେଲେ ତାକୁ ନିସ୍ତୁକ ମାଡ଼ ମାରିବା ସହ ପୋଲିସରେ ଜିମା ଦିଅନ୍ତି ଲୋକେ। ଏଠି ମଧ୍ୟ ଠିକ୍ ସେମିତି ହେବାକୁ ଯାଉଥିଲା, ହେଲେ ଚୋରର ଗୁହାରି ମାଲିକର ମନକୁ ବଦଳେଇ ଦେଇଥିଲା। ଏଠି ଘର ପାଖାପାଖି ମୋ 6 ମାସ ହେଲା ଘର କାମ ଚାଲିଛି। ରେଗୁଲାରଲି ଏଠି ଗୋଟେ ଚୋରି ହେଉଥିଲା। କେତେବେଳେ ରୋଡ଼ କାଟୁନଥିଲେ, କେତେବେଳେ ପାଇପ୍ ଚୋରି କରୁନଥିଲେ, କେତେବେଳେ। ଆଉ ପରଦିନ ସନ୍ଧ୍ୟାବେଳେ 6ଟା 10ରେ ଆମର ଏଠି ଯେଉଁ ପିଲାଟା ଜଗେ, ସିଏ ସେ ରୁମ୍ରେ ତାର ଚାବି ପକେଇକି ଯାଇଥିଲା। ଚାବି ପକେଇକି ପାଖକୁ ଯାଇଥିଲା, ମାର୍କେଟ ଯାଇଥିଲା। ଆସିକି ଦେଖିଲା ବେଳକୁ ପାଖାପାଖି ରୋଡ଼ ଯେତେ ଥିଲା ଭିତରେ, ପାଖାପାଖି 5ରୁ 6 ହଜାର ଟଙ୍କା ରୋଡ଼ ଗୋଟେ ପିଲା ତାର ଚୋରି କରିକି ନେଇଯାଇଛି। ଆମେ ସିସିଟିଭି ଫୁଟେଜ୍ କାଢ଼ିକି ଦେଖିଲୁ। ଦେଖିଲା ବେଳକୁ ତାର ଫୁଟେଜରେ ଦେଖିଲା ବେଳକୁ ସେ ପିଲାକୁ ଚିହ୍ନା ନ ପଡ଼ିଲେ। ଆଜି ମୁଁ ଏଠି ଛିଡ଼ା ହେଇଥିଲି, ଘର ପାଖରେ ଯେଉଁ କାମ ଚାଲୁଥିଲା, ସେ ସେଇ ରାସ୍ତା ଦେଇକି ଯାଉଥିଲା। ତାକୁ ଆମେ ଧରିଲୁ। ଧରିଲା ପରେ ଜାଣିଲୁ ଯେ ସିଏ ସେଇ ପିଲା। ଯେତିକି ସେ ନେଇଛି, ସେ ରୋଡ଼ ଆଉ ତା ପାଖରେ ନାହିଁ, ସେ ବିକି ଦେଇଛି। ବିକି ଦେଲା ବେଳକୁ ଆମେ ତାକୁ କହିଲେ, ତାହେଲେ ଥାନାରେ ଦେଇଦେବା। କହିଲା, ନା, ମୁଁ ଗରିବ ପିଲା, ମୋ ଘରେ ସ୍ତ୍ରୀ ଛୁଆ ଅଛନ୍ତି। ମାନବିକତା ଦୃଷ୍ଟିରୁ ଆମେ ଆଉ ତାକୁ ଆଉ ଥାନାକୁ ନ କରିକି, ତାପରେ ସେ ତାକୁ ସିଏ ଆମକୁ କହିଲା ଯେ ମୋର ଯେତିକି ମୁଁ ପଇସାରେ ଆପଣଙ୍କର ଜିନିଷ ନେଇଛି, ମୁଁ କାମ କରିକି ଆପଣଙ୍କର ସୁଝିବି। ସେ ଅନୁସାରେ ସେ ତାର କାମ କରିକି ପଇସା ସୁଝିବ ବୋଲି କହିଛି। ଆଉ ଆଜି ଦିନ 11ଟା ସମୟରେ ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଧୀନ ଅରଡ଼ବଜା ଅଞ୍ଚଳରେ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା। ଗତ 3 ଦିନ ତଳେ ରାତ୍ରି ସମୟରେ ଜନୈକ ଭଦ୍ରବ୍ୟକ୍ତିଙ୍କ ନିର୍ମାଣାଧୀନ ଘର ପାଖରେ ଥିବା ଏକ ଗୋଦାମରୁ କିଛି ରଡ଼ ଚୋରି ହୋଇଥିଲା। ଆଉ ଏହାକୁ ସିସିଟିଭି ଫୁଟେଜରୁ ଜାଣିପାରିଥିଲେ ଘର ମାଲିକ। ଲୋକଙ୍କୁ ଖବର ଦେଇଥିଲେ ଆଉ ଚୋରର ସନ୍ଧାନ କରୁଥିଲେ। ଆଜି ଉକ୍ତ ଘର ବାଟ ରାସ୍ତାରେ ଯୁବକ ଜଣକ ଚାଲି ଚାଲି ଯାଉଥିବାର ଦେଖି ଘର ମାଲିକ ତାକୁ ଚିହ୍ନି ପାରିଥିଲେ ଏବଂ ଚୋରି ସମ୍ପର୍କରେ ତାକୁ ପଚାରିଥିଲେ। ଯୁବକ ଜଣକ ମଧ୍ୟ ଚୋରି କରିଥିବା କଥା ସହଜରେ ସ୍ୱୀକାର କରିଥିଲା। ତେବେ ସେ କହିଥିଲା କି ତାର ଚାଉମିନ ଖାଇବାକୁ ଇଚ୍ଛା ହେଲା, ତେଣୁ ରଡ଼କୁ କବାଡ଼ିବାଲାକୁ ବିକ୍ରି କରି 250 ଟଙ୍କା ଆଣି ଚାଉମିନ ଖାଇ ଦେଇଛି ଆଉ ବଳକା ଅର୍ଥ ଖର୍ଚ୍ଚ କରିଛି। ଆଜି ମୁଁ ଏଇଠି 2 କିଲୋ 2.5 କିଲୋ ରୋଡ଼ ଥିଲା, ମୁଁ ନେଇକି ବିକି ଦେଇଥିଲି ସକାଶେ। ଆଉ ବାବୁମାନେ ମୋତେ ଧରିକି ମାରିଲେ ଆଉ ଇଟେ କାମ ଲଗେଇଛନ୍ତି। କେବେ ଚୋରି କରିଥିଲେ? 2 କିଲୋ ରୋଡ଼ ଥିଲା ନା ସେମାନେ ନା। କହୁଛନ୍ତି ଅଢ଼େଇ 5 ହଜାର ଟଙ୍କାର ପାଖାପାଖି ନା। ଚୋରି ହେଇଛି। ନା, ଏତେ ବିଭିନ୍ନ ସମୟରେ ଚୋରି ହେଉଥିଲା। 250 ଟଙ୍କାର ମୁଁ ରୋଡ଼ ଚୋରି। କ'ଣ କରିଥିଲେ 250 ଟଙ୍କା ନେଇକି? 250 ଟଙ୍କା ନେଇକି ମୁଁ ଖାଇ ଦେଇଥିଲି। ଆଉ କ'ଣ ଖାଇଥିଲେ? ହଁ, ଚାଉମିନ ଖାଇଥିଲି, ଆଉ କ'ଣ? ଖାଲି ଚାଉମିନ ଚାଉମିନ? ଖାଇଦେଲେ 250 ଟଙ୍କାର? ଆଉ 250 ଟଙ୍କା ଚାଉମିନ, ରୋଡ଼ ବିକିଲେ କେତେ ଟଙ୍କାରେ? 250 ଟଙ୍କା ବିକିଥିଲି ଆଉ ଚାଉମିନ ଖାଇଲି, ଆଉ ଯାହା ଖୁଚୁରା ପାନ ବିଡ଼ି ଟାଣି ଦେଇଛି। ରଡ଼ଟା କାହାକୁ ବିକିଲ? ସେ ରୋଡ଼ ତ ସାଇକେଲିଆ ବାଲା ବୁଲୁଛନ୍ତି, ସେଇ ସାଇକେଲିଆ ବାଲାକୁ ଦେଇ ଦେଇଥିଲି। ଆଚ୍ଛା, ଚୋରି କରୁଥିଲ, ଧରା ପଡ଼ିଲ କେମିତି? ସେଟା ତା କ୍ୟାମେରା ବାହାର। କ'ଣ କାମ କରୁଛ ଏଠି? ଇଟା ବହୁଛି। କେତେ ଦିନ କରିବ? ଆଜ୍ଞା? କେମିତି କେତେ? ସେଇ ଇଟା ସାରିବା ଯାଏ। ଆଉ ଭବିଷ୍ୟତରେ ଚୋରି ଆଉ କରିବ? କରିବିନି କେବେ ବି। କେବେ ବି କରିବ? ନା, ମା ତାରିଣୀଙ୍କ ରାଣ ଖାଇ କହୁଛୁ, ଆଉ କେବେ ବି ଚୋରି କରିବି। ଘର ମାଲିକ ଚୋରକୁ ଥାନାରେ ଦେବା କଥା କହିବାରୁ ଚୋର ଜଣକ ମାଲିକକୁ ଗୁହାରି କରିଥିଲା ଏବଂ କହିଥିଲା, ଯାହା ଟଙ୍କା ହେଉଛି ଆପଣଙ୍କ ଘରେ ମୁଁ କାମ କରି ଶୁଝିବି। ଟଙ୍କା କି ରୋଡ଼ ଫେରି ପାଇବାର ଆଶା ଛାଡ଼ି ଘର ମାଲିକ ମାନବିକତା ଦୃଷ୍ଟିରୁ ଚୋରକୁ ଥାନାରେ ନ ଦେଇ ଚୋର କଥାରେ ରାଜି ହୋଇଯାଇଥିଲେ। ସେଥିପାଇଁ ତାଙ୍କ ଘରେ ଥିବା କିଛି ଇଟାକୁ ଗୋଟିଏ ସ୍ଥାନକୁ ଅନ୍ୟତ୍ର ବୋହିବାକୁ କହିଥିଲେ। ଚୋର ମଧ୍ୟ କାମ କରିବା ସହ ମା ତାରିଣୀଙ୍କ ଶପଥ ନେଇ ଆଉ ଚୋରି କରିବି ନାହିଁ ବୋଲି କହିଥିଲା। ଏଭଳି ଏକ ଘଟଣା ବାଲେଶ୍ୱର ସହରରେ ଚର୍ଚ୍ଚାର ବିଷୟକୁ ଆସିଛି।